ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ନିଯୁକ୍ତି ଖବର ଇନ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଜିଡିଏସ୍ ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ସିଷ୍ଟମ୍ ଜେନେରେଟେଡ୍ ଏସ୍ଏମ୍ଏସ୍ ଯାଇଛି, ଯାହାକି ଆପଣମାନେ ଏଠି ନିଶ୍ଚୟ ଭାବେ ଦେଖିପାରୁଥିବେ, "Selected candidates getting system generated SMS only for is selection." ଦେଖନ୍ତୁ, ପ୍ରାୟତଃ କମ୍ ପିଲାଙ୍କୁ ଏହି ଏସ୍ଏମ୍ଏସ୍ ଯାଇଛି। 7 ତାରିଖ ଦିନ 10ଟା ବେଳେ କିଛି ପିଲାଙ୍କୁ ଯାଇଥିଲା, ତାପରେ ସନ୍ଧ୍ୟାବେଳେ କିଛି ପିଲାଙ୍କୁ ଏସ୍ଏମ୍ଏସ୍ ଯାଇଥିଲା, ତାପରେ ରାତିରେ ମଧ୍ୟ କିଛି ପିଲାଙ୍କୁ ଏସ୍ଏମ୍ଏସ୍ ଯାଇଥିଲା। ତ ଧୀରେ ଧୀରେ କରିକି ସମସ୍ତଙ୍କୁ ଏସ୍ଏମ୍ଏସ୍ ଆସୁଛି। ଆଜି ମଧ୍ୟ ବହୁତ ସାରା ପିଲାଙ୍କୁ ଏସ୍ଏମ୍ଏସ୍ ଯିବ, ଯେଉଁମାନେ ଏସ୍ଏମ୍ଏସ୍ ପାଇନାହାନ୍ତି। ଆଉ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ଭାବୁଛନ୍ତି ସିଲେକ୍ସନ୍ ହେବେ ବୋଲି, ସେମାନଙ୍କୁ ମଧ୍ୟ ଏସ୍ଏମ୍ଏସ୍ ଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ, କାରଣ ମାନେ ମିନିମମ୍ 20ରୁ 30% ପିଲାମାନଙ୍କୁ ଏସ୍ଏମ୍ଏସ୍ ଯାଇଛି, ଯାହାକି କମେଣ୍ଟସରେ ଦେଖିବା ପାଇଁ ମିଳୁଛି। ତ ବହୁତ କମ୍ ପିଲାଙ୍କୁ ଏସ୍ଏମ୍ଏସ୍ ଯାଇଛି ସିଲେକ୍ସନ୍। ଆଉ ଯେଉଁମାନଙ୍କୁ ଯାଇଛି, ସେମାନେ 90% ଏବଭ୍ ମାର୍କ ରଖିଛନ୍ତି। ତ ସିଲେକ୍ସନର କଟ୍ ଅଫ୍ କେତେ ଯାଇଛି, ତ କ୍ଲିଅରଲି ମେନସନ୍ କରାଯାଇନି। ତ ପିଡିଏଫ୍ ଫାଇଲ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉପଲବ୍ଧ ହେଇନାହିଁ ଅଫିସିଆଲ ସାଇଟ୍ରେ। ଆଉ କିଛି ଦିନ ଭିତରେ ଉପଲବ୍ଧ ନିଶ୍ଚିତ ଭାବେ ହେଇଯିବ, ଯାହାକି ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଆପଣମାନେ କିପରି ଚେକ୍ କରିବେ, ଆପଣଙ୍କର ହେଇଛି କି ନାହିଁ, ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଏସ୍ଏମ୍ଏସ୍ ଆସିନି, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଭଲ ମାର୍କ ରହିଛି, ତ ଆପଣମାନେ ନିଶ୍ଚିତ ଭାବେ କିଛି ଦିନ ଭିତରେ ଏସ୍ଏମ୍ଏସ୍ ପାଇଯିବେ, ଆଉ 1ରୁ 2 ଦିନ ଭିତରେ। ଯଦି ଆପଣ ତା ଭିତରେ ବି ଏସ୍ଏମ୍ଏସ୍ ପାଉନାହାନ୍ତି, ତାହେଲେ ପିଡିଏଫ୍ ଫାଇଲ୍ ପାଇଁ ୱେଟ୍ କରନ୍ତୁ। ଯେତେବେଳେ ଅଫିସିଆଲି ପିଡିଏଫ୍ ଫାଇଲ୍ ଯେତେବେଳେ ମାନେ ଅପଡ଼େଟ୍ ହେଇଯିବ ଅଫିସିଆଲ ସାଇଟ୍ରେ, ତ ଆପଣମାନେ ଯାଇକି ପିଡିଏଫ୍ ଫାଇଲ୍ରେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିନେବେ। ଯଦି ସେଇଠି ଆପଣଙ୍କର ନାଁ ଥିବ ଲିଷ୍ଟରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଛି ବୋଲି କନଫର୍ମ ହେଇଯିବେ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ସିଲେକ୍ସନ୍ ହେଇନାହାନ୍ତି। ତ ଏହିପରି ଭାବେ ଆପଣମାନେ ବୁଝିପାରୁଥିବେ। ତ ଯେଉଁମାନେ ବି ଏସ୍ଏମ୍ଏସ୍ ପାଇଯାଇଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଯାହା ହଉ ଆପଣଙ୍କର ଜବ୍ ହେଇଗଲା। ଆଉ ଯେଉଁମାନଙ୍କର ଭଲ ମାର୍କ ରଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଏସ୍ଏମ୍ଏସ୍ ଆସିନି, ତ ଅପେକ୍ଷା କରନ୍ତୁ। କାଲି କିଛି ପିଲାଙ୍କୁ ଯାଇଛି, 20ରୁ 30%। ଆହୁରି ବହୁତ ସାରା ପିଲା ରହିଛନ୍ତି, ଯେଉଁମାନଙ୍କୁ ଧୀରେ ଧୀରେ କରିକି ଏସ୍ଏମ୍ଏସ୍ ମଧ୍ୟ ଆସିଯିବ ମେସେଜ୍। ତ ନିହାତି ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲ୍ ଚେକ୍ କରନ୍ତୁ ଏସ୍ଏମ୍ଏସ୍ ପାଇଁ। ଓକେ, ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ନୋ ଲେଖିବେ, କାରଣ କେତେ ପିଲା ପାଇଲେ ଚାକିରି ଜଣାପଡ଼ିବ। ସେଇ ହିସାବରେ ଆପଣମାନେ ପୁଣି ଆଗକୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। Thank you for watching this video. Jay Jagannath, Jay Hind.